ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖି ତ ଆମ ବି ନଦୀ ଯା ରହେ, ଆମ ଲୋକ ବି ହେ ଆମ୍ବୁଆ ଘର ଆୟା ହେ ସିଷ୍ଟର କା ଘର ଆମ୍ବୁଆ ଆୟା ହେ ଅଭି ଯା ରହେ, ଆମ ଲୋକ ନଦୀ ଯା ରହେ। ଦେଖି ତ ଆଗେ ତିନ ଆଦମି ଯା ରହେ, ମେରା ବ୍ରଦର ଔର ମେ ପିଛେ ଯା ରହା ହୁଁ। ଦେଖ ସକତେ ହୋ କ୍ୟା ହେ ସଂଘ, ଏ ଆମର ଓଡ଼ିଆ ଭାଷାର ସଂଘ। ଏ ଆମେ ଯାଉଛୁ, ହମଲୋକ ଯା ରହେ ଅଭି ନଦୀ ନଦୀ। ଦେଖ ସକତେ ହୋ ଅଭି ପୁରା ଜଙ୍ଗଲ ଆ ଗୟା, ଇଧର ଦେଖ ସକତେ ହୋ ପୁରା ଜଙ୍ଗଲ ହୁଁ। ହମଲୋକ ଜଙ୍ଗଲ କା ପାର କରକେ ଯାଏଗେ। ଦେଖ ସକତେ ହୋ କିତନା ସାରା ଆମ୍ବ କା ପେଡ଼ ହୈ, ଔର ହମଲୋକ ଅଭି ଯା ରହା ହେ ଜଙ୍ଗଲ ସାଇଡ଼। ଆର ଇଧର ସାଇଡ଼ ବି ଦେଖ ସକତେ ହୋ କିତନା ଜଙ୍ଗଲ। ଦେଖ ସକତେ ହୋ ହମଲୋକ ଅଭି ଖାଳ କି ରହିଲା, ନଦୀ ନା ଖାଳ, ଖାଳ ପହଞ୍ଚିଗଲେ ପିଲାମାନେ ଏବେ ଲାଟ୍ରିନ୍ ଯିବା। ଆଉ ଇଏ ଆଉ କିଛି କହିବେ ପିଲାମାନେ, ଆଉ ଭାଇ କିଛି କୁହ ଟିକେ, ଆମେ ଟିକେ ନଦୀ ଯିବା ପାଖକୁ ପାଣି ଦେଖିବା। ଆଗରେ ଭାଇ ଚାଲିଛନ୍ତି, ବଡ଼ ଭାଇ ଦେଖିବା ଟିକେ, ବଡ଼ ଭାଇକୁ ପ୍ରେସର ଲାଗିଛି ନା କ'ଣ ମୁଁ ବି ଜାଣିନି, ତା ଆଗରେ ଦୌଡ଼ିଛନ୍ତି ପାଣି ଦେଖିବା ପାଇଁ ଯାଉଛି ଏବେ। ଆଉ ଦେଖିପାରୁଥିବେ ଆମର ପହଞ୍ଚିଗଲେ ପାଣି ଏଇଠି ଅଛି, ଆଉ ପିଲାମାନେ ଏବେ ଯିବେ ଯିଏ ଯାହାରି କାମ କରିବେ। ଆଉ ଆଉ ଏଇଠି ପିଲାମାନେ ଆମର ଗାଧେଇବେ, କିଏ ଗାଧେଇଛ ନା ନାଇଁ, ଯେ ତୁ ଗାଧେଇଛୁ, ଗାଧେଇନି ଯଦି ଏଇଠି ପାଣି ଅଛି ଗାଧେଇବେ। ଦେଖିପାରୁଥିବେ ଜଙ୍ଗଲ ଭିତରେ ପୁରା ନଦୀ ଅଛି, ଆଉ କେତେ ଏବେ ସନ୍ଧ୍ୟା ହେବାକୁ ଯାଉଛି, ସୂର୍ଯ୍ୟ ବି ବୁଡ଼ିଯିବ ଆଉ କିଛି ସମୟ ପରେ। ଦେଖିପାରୁଥିବେ କି କେତେ ବଢ଼ିଆ ଭିୟୁ ସାଇଡ଼୍ରେ, ତା ସବୁଜ ଏପଟେ ସବୁ ବାଉଁଶ ଗଛ। ଆଉ ଆମର ଭାଇ ଠିଆ ହେଇଛନ୍ତି, ବଡ଼ ଭାଇ, ବଡ଼ ଭାଇ ଝାଡ଼ା ଯିବ। ଦେଖିପାରୁଥିବେ ଏଠିକାର ଲୋକମାନେ କେମିତି ଚିତ୍ର ତିଆରି କରୁଛନ୍ତି ସେଇଠି କାନ୍ଥରେ, ଏଇଟା ଗୋଟେ ପୋଲଟା, ପୋଲରେ କେମିତି ଚିତ୍ର ତିଆରି କରୁଛନ୍ତି ଦେଖାଯାଉଥିବ। ଆଉ ଦେଖିପାରୁଥିବେ ଏହାର କେମିତି କେମିତି କି ଭିୟୁସ ଦେଖିପାରୁଥିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ପହଞ୍ଚିବ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଜେଇକି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଦେଖିପାରୁଥିବେ କେତେ ବଢ଼ିଆ ଭିୟୁ। ଆଉ ଏବେ ଆମେ ନଦୀ ଆସୁଛୁ, ତାଙ୍କ ଘରୁ ନଦୀ ଆସୁଛୁ, ଆଉ ଯିବା ଚିକେନ୍ କରୁଛନ୍ତି ନାଇଁ ମାନେ ଚିକେନ୍ କରୁଛନ୍ତି, କାଟୁଥିଲେ ଭେଣେଇ, ଆମେ ପଳେଇ ଆସୁଛୁ ନଦୀ ଆଡ଼େ ବୁଲିବା ପାଇଁ। ଆଉ ସେମାନେ ତ ଲାଟ୍ରିନ୍ ଗଲେ, ଆଉ ଆମେ ଆସୁଛୁ ନଦୀ ଆଡ଼େ ବୁଲିବା, ଦେଖିପାରୁଥିବେ କେମିତି। ଆଉ ସେଇ ଆଗର ଦେଖାଯାଉଥିବ, ଦେଖିପାରୁଥିବେ କେତନା ଆଚ୍ଛା ଭିୟୁ ହୁଏ। ଏଇଟା ବଗଡ଼ା ଉଡ଼ି ଉଡ଼ି ଯାଉଛି ମାଛ ଖାଇବା ପାଇଁ ଆସିଥିଲା, ତା ଆଗରେ ଦେଖିପାରୁଥିବେ ଏଇଠି ଦେଖାଉଛି ପଥର ଗୁଡ଼ା, ସେଇଠି କେଶର ଗୋଟେ ଅଛି। ଆଉ ଏପଟ ଭିୟୁ ଦେଖିପାରୁଥିବେ, ଦେଖିପାରୁଥିବେ ପିଲାମାନଙ୍କ ଚିତ୍ର କେମିତି କରିଛନ୍ତି, ଚିତ୍ର କ'ଣ ଲେଖିଛନ୍ତି ଆମକୁ ବି ଜଣା ନାହିଁ, ସେଟା ଆପଣମାନେ ଦେଖିକି କମେଣ୍ଟରେ କହିବେ ଆଉ।
କ'ଣ ଲେଖାହେଇଛି, ଆହୁରି ପଟେ ଏପଟ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି ଏତେ ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖିପାରୁଛେ ପୁରା କେମିତି ପୁରା ସବୁଜ ଚାରିଆଡ଼େ, ଗାଇସ୍। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ସେୟାର୍ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।